ସବୁ ବୁଡ଼ିବ ପାଣି। ଗରମ ପାଣି ଢଳା ହେଉଛି ଏଇଟା। ହଁ ଗରମ ପାଣି ହିସାବରେ ରୁମରା ଭିଡ଼ିଲେ ବାହାରି ପଡ଼ିବ। ଆଉ ରଖିବ ସବୁ ଟୋଟାଲ ନିଆଁରେ ପୁରା ଫି ସାରିଲା ପରେ ତାକୁ ତାପରେ ନିଆଁରେ ପୋଡ଼ା ହବ ନାଇଁ କି ପୁରା ଦିନ କ୍ଲିନ୍ ହେଇଯିବ ଆଉ। ଥଣ୍ଡା ହେଇଗଲା ଆଉ ଟିକେ ବୁଡ଼େଇ ଦେଇଥାନ୍ତେ। ଓହୋ ମାନେ ଯେତିକି ଥଣ୍ଡା ସେତିକି ବୁଡ଼ି ବୁଡ଼ି ଗରମ ହେଲେ ଆର ଡିଷ୍ଟରରେ ଫୁଟେଇ ଦେଲା ହବନି ସାଙ୍ଗେ ସାଙ୍ଗେ ପାଣି ଯେତିକି ଅଛି। ଆଣିକି ଆଜି ସ୍କ୍ରିନ୍ ବାଲା ଚିକେନ୍ ହବ ସ୍କ୍ରିନ୍ ବାଲା। ଯାହା ଅଛି ଦେଖିଦେବା ନଳ ଗୋଟେ ନେଇଯିବା ଧୋଇଦେବା। ହେଇଗଲା ନା ଅଛି ନା ଟିକେ ଦେଖିଦେବା ଟିକେ ବାଗେଇକି ଆରେ ସେଠି ଫୁର୍ସେଇଦେବା ବାହା ଯାହା ଅଛି ଭିଡ଼ିଦେବା। ବର୍ତ୍ତମାନ ଇଏ ସବୁ ବାହାର କରିଦେଲ। ବର୍ତ୍ତମାନ ନିଆଁରେ ଖାଲି ଏପଟ ସେପଟ କରାହବ ସେକା ହବ ଆଉ। ଯୋଉଟା ଅଛି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ ଆଉ ନାଇଁ କି। ଆଚ୍ଛା କୁକୁଡ଼ା କଟା ହବ ଇଆଡ଼େ ମସଲା ବି ରେଡ଼ି ନାଇଁ କି। କ'ଣ ପକାଇଛ ସବୁ ଏଥିରେ ପଡ଼ିଛି ନାଇଁ ମ ଏ ବର୍ତ୍ତମାନ କ'ଣ ପକାଇଲଣି ଏଥିରେ? ଗୋଟା ମସଲା ପଡ଼ିଛି, ହଁ କଞ୍ଚା ଲଙ୍କା, ପିଆଜ। ପାଞ୍ଚଟା ମୁଣ୍ଡରେ ନେଇକି ତ ନଳ କଟିକି ଥିବ। ଚର୍ବି ପ୍ରବଳ ହେଇଯାଇଛି। ପାଣି ବାଲିଟା ଦରକାର କୁକୁଡ଼ା କାଟାକୁଟି ଶେଷ। ସେ ପିତ୍ତଟା ତ ମେନ୍ ବାହାର କରିବା କଥା ନହେଲେ ମାଂସଟା ନଷ୍ଟ ହେଇଯିବ। ଡେଲି ପରା ଖେଳିବ। ପୁଣି ତଡ଼ା କଲା ଚର୍ବି ଗୁରା ଫୋପାଡ଼ି ଦେବ ଚର୍ବି ଗୁରା ହେରା ଏଠି କଡ଼େଇ ଭିତରୁ ପକା କହିଲା ଆଉ କିଛି ନାହିଁ ଆର କାଠି ଗୁରା ସବୁ ଛଡ଼େଇଲ ଶାଗୁଆନୀ ରେଡ଼ି ହେଇଗଲାଣି ପୁରା ସବୁ। ପାଣି ନାହିଁ ଆଉ କାଠି ଗୁରା ଏଠି ବାସିବ ନା। ମସଲାଟା ପୁରା ଚିକେନରେ ମିକ୍ସ କରାଯିବ ନାଇଁ। ବାହାର କରି ପକେଇବ ନା ଗରମ ले
ଲେଖିଦେ ଚାଖଣା